আমার বাবুকে বোঝান না না বোঝান না না তার আমার বড় হারি বোঝান না না যে আমার ননি আলা আমি কাড় দিছি নি কাড় যে করে লাগাই বোঝান নিছি গো মা বলে কে বোঝান না রে বলে পচরানি যে এটি করনি বোঝার তো নেলা নি বইলা মনা করি যে বইলা ସେଠି ସେଠାନୁ ବଜାର କଲେ ଆର କେତେବେଳେ ଆସିବ ଗାଁ ବିଞ୍ଜ ଯୋଉ ଛେନା ବୋଲି କହିଲା ସେତିକି ଭାଗି ଆସ ନା ଭୋଗେ ସେ ମରିଯିବ ଆମର ପିଲା ବିଞ୍ଜେ ଯୋଉ ଛେନା ବୋଇଲା ଆର ତ ଏତିକି ଆଜ୍ଞା ବଜାର ତୁନ୍ସା ଘିନି ଗଲା କେ ନା ଫେରାର ହେଇଗଲା ଭାଇ ଆମର ପଢ଼ାରି ନେଲା ନା ପଦ୍ମନି ମାଝି ଓ ରବିବାର ଦିନେ ବେମାଲ ଆସି ରିପୋର୍ଟ କଲେ ଥାନାରେ ଯେ ତାଙ୍କର ତାଙ୍କର ପାଞ୍ଚ ବର୍ଷ ପୁଅ ହୁଦା ସେନ ବେମାଲକୁ ପଦ୍ମିନୀ ମାଝି ତାକୁ ଅପହରଣ କରିନେଇଛନ୍ତି ତେଣୁ ସେହି ହିସାବରେ ତାଙ୍କର ରିପୋର୍ଟ ଅନୁଯାୟୀ ଆମର ଗୋଟେ କେସ୍ ମୋକଦ୍ଦମା ରୁଜୁ କରାଗଲା। ମୋକଦ୍ଦମା ହେଉଛି କମଳା ଥାନା କେସ୍ ନମ୍ବର 241 30/9/2024 ଧାରା 137 ଉପଧାରା 2 ଭାରତୀୟ ନ୍ୟାୟ ସଂସ୍ଥା 2023। ମୋକଦ୍ଦମା ରୁଜୁ କଲା ପରେ ଏହି ଏହାର ତଦନ୍ତ ଭାର ଆମର ସବ୍ ଇନ୍ସପେକ୍ଟର ବିଷ୍ଣୁ ପ୍ରଧାନଙ୍କୁ ଦିଆଗଲା। ତାପରେ ସେ ଦିଆଗଲା ତାପରେ ସେମାନେ ଯେତେବେଳେ ତାଙ୍କର କୌଣସି ଅନୁସନ୍ଧାନ ମିଳିଲା ନାହିଁ ଆମର ମୋବାଇଲ ଟ୍ରାକ୍ କରାଗଲା। ମୋବାଇଲ ଟ୍ରାକ୍ରେ ଜଣାଗଲା ଯେ ସେ ପଦ୍ମିନୀ ମାଝି ସେ ଅଛନ୍ତି ରାମଜୀ ଫିଲ୍ମ ସିଟି ନିକଟରେ ରାଜକୋଟ ରାଜକୋଣ୍ଡା ଠାରେ। ତେଣୁ ଆମର ଟିମ୍ ହେଠି ଗଲା, ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଗଠନ କରାଗଲା। ଟିମ୍ ଯାଇ ପହଞ୍ଚିଲେ ସେଠାରେ ପୋଲିସଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଗଲା, ପଦ୍ମିନୀଙ୍କୁ ମଧ୍ୟ ଗିରଫ କରାଗଲା। ସେ ପୁଅ ହୃଦା ସେନ ପାଞ୍ଚ ବର୍ଷର ତାଙ୍କୁ ମଧ୍ୟ ଏଠୁ ଉଦ୍ଧାର କରାଗଲା, ତାଙ୍କୁ ଅଣାଗଲା ଏଠିକି, ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ତା ସହିତ ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ ପଦ୍ମିନୀ ମାଝି ସହିତ ଦୁର୍ଯ୍ୟୋଧନ ବରିଆ, ଯିଏକି ତାକୁ ଭଲ ପାଉଥିଲେ, ଦୁଇ ଜଣ ତାଙ୍କୁ ଅପହରଣ କରି ନେଇଥିଲେ ଯାହାକୁ ଭିକ୍ଷାବୃତ୍ତି କରିବା ପାଇଁ ସେମାନେ ନେଇଥିଲେ। ତାପରେ ସେମାନଙ୍କୁ ଏଠି ଯେତେବେଳେ ଅଣାଯାଇଛି ତାଙ୍କୁ ଅଦାଲତରେ ପେଶ କରାଯିବ। ତା ସହିତ ସେ ପିଲାର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତା'ର ମଧ୍ୟ ସ୍ୱାସ୍ଥ୍ୟ ଭଲ ଅଛି। ବର୍ତ୍ତମାନ ସେମାନେ ଅଛନ୍ତି ଥାନାରେ, ତାଙ୍କୁ କୋର୍ଟକୁ ପଠାଯିବ। ତା ଘର ହେଉଛି ଲକ୍ଷ୍ମୀ ସାଇଡ଼୍ରେ, ଆଉ ତା ସହିତ ମଧ୍ୟ ସମ୍ପର୍କ ରଖିଥିଲେ, ସେମାନେ ମିଶିକି ନେଇଥିଲେ।